ମଙ୍ଗଳବାର ପୂର୍ଣ୍ଣିମାରେ ରାହୁ ଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଗ୍ରହଣର ସ୍ପର୍ଶ ସମୟ ରାତି 1:54 ସର୍ବମୋକ୍ଷ ରାତି 2:24 ଗ୍ରହଣର ଅବଧି 1:19.07 ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିବା 4:04.55 ଠାରୁ ରାତ୍ର 2:24.02 ପର୍ଯ୍ୟନ୍ତ ପାକ ତ୍ୟାଗ ଓ ଦେବନୀତି ନିଷିଦ୍ଧ। ତେଣୁ ଶ୍ରୀମନ୍ଦିର ପକ୍ଷରୁ ହୋଇଛି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ପରମ୍ପରା ଅନୁସାରେ କୁମାର ପୂର୍ଣ୍ଣିମା ଦିନ ଚକ୍ରରାଜ ସୁଦର୍ଶନ ମାର୍କଣ୍ଡେୟ ଅଙ୍ଗିରା ଭୃଗୁ ଓ ପଣ୍ଡୁ ଆଦି 4 ଆଶ୍ରମକୁ ବିଜେ କରିଥାନ୍ତି। ଏଣୁ ମଧ୍ୟରାତ୍ର 2:00 ଦ୍ୱାର ଫିଟା ଯାଇ ଦୈନନ୍ଦିନ ନୀତି ପରେ ପାକତ୍ୟାଗ ନୀତି ପୂର୍ବରୁ ସୁଦର୍ଶନଙ୍କ 4 ଆଶ୍ରମ ବିଜେ ନୀତି ଶେଷ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଅପରାହ୍ନ 4:05 ସୁଦ୍ଧା ଶ୍ରୀମନ୍ଦିରରେ ଦେବନୀତି ଶେଷ ହେବ। ପାକତ୍ୟାଗ 4:05 ସମୟରେ ପାକତ୍ୟାଗ ରହିଛି। ଅପରାହ୍ନ 4:05 ସମୟରେ ରାତ୍ରଭର ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ଆଜି ଆସନ୍ତାକାଲି ସନ୍ଧ୍ୟା ସମୟରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ଭଲ ଭାବରେ ପାଇବେ। ପୁନଶ୍ଚ ରାହୁଗ୍ରସ ଚନ୍ଦ୍ରଗ୍ରହଣ ଚନ୍ଦ୍ର ଗ୍ରହଣ ପର୍ଶ ହେଲେ ଜଗନ୍ନାଥ ମହାପ୍ରଭୁ ଗ୍ରହ ରୂପୀ ନାରାୟଣ, ସେଥିପାଇଁ ଗ୍ରହଣ ପର୍ଶ ହେଲେ ମହାପ୍ରଭୁଙ୍କର ପୁନଶ୍ଚ ନୀତି ମହାସ୍ନାନ ହୋଇ ରୋଷମ ହୋଇ ପୁନଶ୍ଚ ନୀତି ଅନୁଷ୍ଠିତ ହେବ। ଏବଂ କାଲି କୁମାର ପୂର୍ଣ୍ଣିମା ଯୋଗୁଁ ପଶାଖଳ ମଧ୍ୟ ରହିଛି, ମହାପ୍ରଭୁଙ୍କର ଲକ୍ଷ୍ମୀ ମଧ୍ୟରେ ପଶାଖଳ ମଧ୍ୟ ରହିଛି। ଅନ୍ୟ ପକ୍ଷରେ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ପରେ ଶ୍ରୀଜୀଉଙ୍କ ମହାସ୍ନାନ ଗ୍ରହଣ ଖଇକରା ଭୋଗନୀତି ସମ୍ପନ୍ନ କରାଯାଇ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ଏହି ବିଶେଷ ପର୍ବକୁ ଶୃଙ୍ଖଳିତ ଭାବେ ପାଳନ ନେଇ ପାଳିଆ ସେବକଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। ଅନ୍ୟପଟେ ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ଗ୍ରହଣ ମେଷ ବୃଷ କର୍କଟ ସିଂହ କନ୍ୟା ଓ ତୁଳା ପାଇଁ ଅଶୁଭ ଥିବାବେଳେ ମିଥୁନ ବିଛା ଧନୁ ମକର କୁମ୍ଭ ଓ ମୀନରାଶି ପାଇଁ ଶୁଭ ଫଳଦାୟକ। କୁମାର ପୂର୍ଣ୍ଣିମା ନେଇ କୁମାରୀମାନେ କରୁଥିବା ପୂଜାବିଧି ପାକତ୍ୟାଗ ପୂର୍ବରୁ ଶେଷ କରିବା ନେଇ ପରାମର୍ଶ ଦେଇଛନ୍ତି ପଞ୍ଜିକାର। ସେହିପରି ଗ୍ରହଣ ସମୟରେ ପ୍ରଭୁ କୃପା ପାଇଁ ସମସ୍ତେ ପ୍ରାର୍ଥନା କରିବାକୁ ପଞ୍ଜିକାରମାନେ ନିବେଦନ କରିଛନ୍ତି। ଟୋଟାଲ ମନ୍ଦିର ଭିତରେ 78 ଯାତ୍ରା ହୁଏ, ତା ଭିତରୁ ସେ ଯାତ୍ରା ଭିତରୁ ଗୋଟେ ବିଶେଷ ନୀତି ଭାବରେ ଆମର ଆପଣ ଧରି ନେବେ କାହାକୁ ନା ଆମର ଗ୍ରହଣ ନୀତି, ସୂର୍ଯ୍ୟପରାଗ ନୀତି। ମନ୍ଦିରରେ ଗ୍ରହଣ ଲାଗିଲା ପରେ ଜଗନ୍ନାଥଙ୍କର ବିଶେଷ ନୀତି ହୁଏ, ଯେମିତି ଆପଣ ଜାଣିଥିବେ ଏକାଦଶୀ ନୀତି, ନକ୍ଷତ୍ର ବନ୍ଦାପନା ତିଥି, ଏଇଭଳି ଭାବରେ ଜଗନ୍ନାଥଙ୍କର ବିଶେଷ ନୀତି ପାଳିତ ହୁଏ, ଯାହାଦ୍ୱାରା କି ଜଗନ୍ନାଥଙ୍କ ବିଶେଷ ଭୋଗ ବଢ଼ାଯିବ, ଜଗନ୍ନାଥଙ୍କର ବିଶେଷ ବନ୍ଦାପନା କରାଯିବ। ଏବଂ ଜଗନ୍ନାଥଙ୍କର ଯେମିତି କେତେଜଣ ଅଛନ୍ତି ଆମର ସେବାୟତ କୂଳର କେତେ ଅହିୟ ସ୍ତ୍ରୀ ଲୋକ ଜଗନ୍ନାଥଙ୍କୁ ବନ୍ଦାପନା ମଧ୍ୟ କରନ୍ତି, ଏଇଭଳି ବିଶେଷ ନୀତି ଜଗନ୍ନାଥଙ୍କର କ'ଣ ଗ୍ରହଣ ସମୟରେ ପରିଲକ୍ଷିତ ହୁଏ ଏବଂ ଏହାକୁ ଗ୍ରହଣ ନୀତି ମଧ୍ୟ କୁହାଯାଏ। ସେଦିନ ଯେହେତୁ ଚନ୍ଦ୍ରପୂଜା ରହିଛି, ସେହେତୁ ଆମର କୁମାରୀମାନେ ଯେଉଁ ଚନ୍ଦ୍ରପୂଜା କହନ୍ତି, ସେମାନେ ଆମର ଯେହେତୁ ନିୟମ ଅଛି ଯେ ଚନ୍ଦ୍ରଗ୍ରହଣ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଅନ୍ନଭୋଜନ ଦେବନୀତି ନିଷେଧ, ଦିନ 4:05 ପୂର୍ବରୁ ସେମାନେ ଚନ୍ଦ୍ରପୂଜା କରିବେ, ସକାଳେ ଆଞ୍ଜୁଳି ଟେକିଥିବେ ଏବଂ ଚନ୍ଦ୍ରଙ୍କ ପୂଜାଟା 4:05 ଭିତରେ ସାରିବେ। ଗର୍ଭବତୀମାନଙ୍କ ପାଇଁ ଗ୍ରହଣ ଦର୍ଶନ ସମ୍ପୂର୍ଣ୍ଣ ମନା କରାଯାଇଛି। ସେମାନେ ବରଂ ସେ ସମୟରେ ଗୋଟେ ନଡ଼ିଆ ପାଖରେ ରଖି ଓମ୍ ବିଷ୍ଣୁମେ ନମଃ ଏହି ମନ୍ତ୍ର ଜପ କଲେ ଗର୍ଭସ୍ଥ ସନ୍ତାନ ଦୀର୍ଘଜୀବୀ ଏବଂ ବୁଦ୍ଧିମାନ ହୋଇଥାଏ ବୋଲି ଆମର ଶାସ୍ତ୍ରୀୟ ବିଧାନ ରହିଛି। ସେହିଦିନ ଆମର କୁମାର ପୂର୍ଣ୍ଣମୀ ଯେଉଁମାନେ ନବବସ୍ତ୍ର ପରିଧାନ କରନ୍ତି ସେମାନଙ୍କ ପାଇଁ କିଛି ବାରଣ ସେମାନେ କରିପାରିବେ। ଆମର ଯେଉଁ ପାକତ୍ୟାଗ ଅନ୍ନଭୋଜନ ନିଷେଧ କରାଯାଇଛି, କିନ୍ତୁ ଏହା ରୋଗୀ ବୃଦ୍ଧ ଏବଂ ବାଳକମାନଙ୍କ ପାଇଁ ଆବଶ୍ୟକ ପଡ଼ିଲେ ସେମାନେ ବି ଲଙ୍ଘନୀୟ ହୋଇପାରେ। ଶ୍ରୀମନ୍ଦିର ଆଧ୍ୟାତ୍ମିକ ଆତ୍ମଚେତନାର କେନ୍ଦ୍ର ହୋଇଥିବା ବେଳେ ଏଠାରେ ଚନ୍ଦ୍ରଗ୍ରହଣ, କୁମାର ପୂର୍ଣ୍ଣିମା ଓ କାର୍ତ୍ତିକ ବ୍ରତ ଭଳି ରୀତିନୀତି ପାଳନ ନେଇ ବିଶେଷ ଧ୍ୟାନ ଦିଆଯାଇଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।